स्वच्छता सफासफी वृक्ष लगेगा ये सब कम खेलकूद खेल हूँ सबू बाबद ध्यान दौथब जदि खेलकूद करूथब गछ लगौथब गाँ सफा बुझुथब विपद ठिया होथब राति 12 जी डाकिला ता घरे छिड़ा हब ताकू मेडिकल लेके जीव आउ कौन संज बड़े क्यारम बाड़ेब तास बाड़ेब आउ जहाँ कही ହେଲା ଯାହା ହଉ ଭାଇ ଭଲ ଲାଗିଲା ଯାହା ହଉ ଗାଁ ପାଇଁ ଏତିକି କରୁଛ ଆଉ ସେ ମଉସା ଅଛନ୍ତି ଆମର ବୋଧେ ବୟସ୍କ ମଉସା ଏ ଗାଁ ଆଜ୍ଞା ନା କଣ ଆଜ୍ଞା ନା କଣ ଅନନ୍ତ ଚରଣ ପଣ୍ଡା ଆଜ୍ଞା ବୟସ କେତେ ହେଲାଣି 82+। ବଢିଆ ଏଇ ଗାଁରେ ଜନ୍ମ ହୋଇଥିଲେ ଆପଣଙ୍କ ପିଲାଦିନେ ଏ ଗାଁ ଦେଖିବାକୁ କେମିତିକା ଥିଲା ତଥାପି କହୁନା କଣ କଣ ଥିଲା ଭଲ ଥିଲା କହିଲେ କଣ କେମିତିଆ ଚିତ୍ର କେମିତି ଆମେ ମନେ ପକେଇବୁ ଆପଣ କହିବେ ଆମେ ମନେ ପକେଇବୁ।